ये है आम घर आम चौरा एटा है आम सीढ़ी ये है गोटे पट्टिक टाइप कराई अच्छा गणपति बप्पा मोरिया उठिलु काश कमुनी आज डॉक्टर आसना बाबा एटा है बबल प्रिंट एटा मोर बहुत इच्छा थिला कि को भी गोटे वॉल रो बबल प्रिंट करा हबो एटा हेतला रे ये है हमर किचन ये है बाबा बोंकर बेडरूम कि माछ ये है मो सान दियर जहाँकर तांका बेडरूम ये देखो एटा बाहागर टाइम रो फोटो ये है मो ठाकुर घर आउ यहाँ है आम बेडरूम ये देखो जो जो से बहुत छोट था 4 मासर था आम गोटे फोटो नहीं थिलु यहाँ आम बाड़ी पट पट्टिका ये देखिपार घसी रखाई चुली जलियापी ये है बाड़ी पटर पट्टिका ये सस्मिता साहू वर्तमान पूजा करुँच आम घरे देखिए मुझे दांत 32टा 36टा केतटा उठी 32टा हाँ आउ कौन ठाकुर भोग भोग खाई सारे भोग खाई सारे पानी पी सारे ब्रश कले सब प्रकार फूल दुदरा फूल मंदार फूल अपराजिता गेंड फूल आमर घर फूल ठाकुर ब्रश कले करथिले सकाळे मु तो खाली गाधे जी ब्रश तो देई हां करथिले हो भाई चला देखु आई तो पळे उठी नाला क्वाड जीवो हां बडा हां हां ए की माछडा बाकुड़ो हो दियो बंद कर दे पाचू जोना पड़ो सुकर माछ सुका माछ फोटो तेल होले नहीं सुका भजा सलाड़ी ना भाजे नहीं पता जल्दी भात ना भाजियो कि देखु ना क्या जानते मितना खरा हो जे जोर भाई कोन के मुंह खंड आ खरा रो झुरा दिपी कोते भाजा दे एटा की माछ एटा मिसी की अछि बोले ए कुकुड़ाडा जो झुला पुरे नै का जल्दी दिबा लेट हो बैगण बाड़ी जेहेतु सीजन सरी आसलानी बैगण फैगण सरीगलानी कोबी टिके टिके लागिची ए देखंतु बंधा कोबी फूल कोबीटा कुआडे गला बंधा कोबी लागिची आउ कखारू लागिची
ବାଇଗଣ। ଏବେ ଦେଖେଇବି ଆପଣମାନଙ୍କୁ ମୋ ଖୁଡ଼ି ଶାଶୁଙ୍କର ତାଙ୍କ ବାଡ଼ି ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଯେହେତୁ ଏଇଟା ଆମର ମାନେ କୋଷ୍ଟାଲ ଏରିଆ, ବହୁତ ସାରା ନଡ଼ିଆ ଗଛ ଅଛି, ସବୁ ଅଛି। ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ ସବୁ ଆଭେଲେବୁଲ୍ ଗାଁରେ। ପପେୟା। ଏଇଠି ହେଲେ ଆମ ସାନମା ଗାଈ ବାନ୍ଧିବାକୁ ଆସିଲେ। ଗାଈ ଆହୁରି ଗୁହାଳେ ବାନ୍ଧିବେ କେତେବେଳେ? ଗୁହାଳେ କେତେବେଳେ ବାନ୍ଧିବେ? ନ ଖାଇଲେ ନା ତା ମୁଣ୍ଡ ଖରାପ ହେଇଯିବ। ଏଇ ସନ୍ଧ୍ୟା ବେଳେ 5 ମିନିଟ୍ ଖଣ୍ଡେ ଖାଇବେ। ବନ୍ଧା କରିବୁ ନା? ବନ୍ଧା କରୁନା ସବୁ ତ ସିଜନ୍ ପୂର୍ବରୁ ଗଛ ଗୁଡ଼ା ହେଲେ ଟିକେ ଭଲ ରେଟ୍ରେ ଯାଆନ୍ତା। ସିଜନ୍ ସରିଲା ପରେ ଏଇଠି 10ଟା ଗଛ ଲଗେଇ ଦେଇଛି। ଏଇ ଗୋଟେ ଗୋଟେ ଆଣେ ଆମର ଚଳିବ ନା ଖରା ଦିନେ। ବୁଢ଼ା କେତେ ଖାଇମି ଗଛ ତ ଅମୃତ ନେଉ ଇସଭଳିଆ କିଡ଼ି କିଡ଼ି ହେଇଛି। ଧରିଲେ ଟିକେ ମଲା ମଲା ମାରିଦେବି କି ଗଛ? ମାରିଦେବି, ତତେ ମାରିଦେବି ଏ ବାଡ଼ିରେ। ବୁଢ଼ୀ କତର ଆସେ, ମୋରି ବୁଢ଼ୀ କତର ଆସେ। ପାଚି ନଥିବ ତ? ନା ବଡ଼ ରଖିଥିଲା ତ ମାନୁ ନେଇ ତ ଇଏ ନେଇ ମାମୁନି ବା। ତାଙ୍କ ଆଶା ରହିଯିବ। ନା ନା ମାନେ ହେଉଛି ଡେଲିଭରି ହେବେ ହାଟି, ସେ ଡେଲିଭରି ହେଲା ଆର ମାସେ ସେ ବା ହେଇଯାଇଥିବ। ସେ ଗୋଟେ ବୋଉଟା ଖାଉ ସମସ୍ତେ 2-2ଟା ନେଇକି ଖୁଆ କି ଆଉ ତା ଉପରକୁ ଆଲୁନି 6 ଥର ନା ଗୋଟେ ଦିଟା। ଆଉ କ'ଣ କରିବି? ଗୋଟେ ମୋର 6 ଥର ଡାଲମା କରିବି। ଆଉ ହଉ ନବା ହେଉଛି ଇଏ କହୁଛୁ ଘୁଷା ମତ ନେବୁନି। ନା ନା ମୁଁ ଧରିପାରିବିନି, ତୁ ତଳେ ରଖ। ନା ମୁଁ ଧରିପାରିବିନି। ମୋ ପୁଇ ହେଇଛି ଆଜି, ପୁଅ କାଟିକି ଖାଇଛି ପୁଇ। କହିଲା ମା ମୁଁ ପୁଇ ଖାଇମି। ଘାଣ୍ଟ। ହଁ ନା ପରଦିନ ପଳେଇବା। ହଁ ଘୁଡ଼ଶୁଙ୍ଗା ଗଛ, ଘୁଡ଼ଶୁଙ୍ଗା ଅଗ ଆଣିବୁନି। ସେଇ ସବୁର ଏଇ ପୁଅ ନଗେଇ ଦେଇଛି ନା ଲେମ୍ବୁ ଗଛ ହେଇ ହାଣିକି ହେଇ ଇଏ ଗଛ ତା ନାଗିନି। ଆଉ 2-3 ବର୍ଷ ପରେ ଲେମ୍ବୁ ଗଛ ନା ହେଇ ଯେଉଁ କାଣ୍ଡିଆ ଗଛ। କାଣ୍ଡିଆ ହେଉଛି ନାଇଁ ବିଷ ନୂଆ ଏ ପତ୍ର ପଡ଼ିକି ନୂଆ ପତ୍ର ହେବନି କି? ତାପରେ କାଣ୍ଡିଆ ହେଉଛି ହେବନି କି ପୁଅ ଖାଇବ ଯେ? ନାଇଁ କାଣ୍ଡିଆ ହେପଟକୁ ନଗେଇଛି, ସେପଟକୁ ବରକୋଳି ନଗେଇଛି, ସେପଟକୁ ଡଭା ନଗେଇଛି। ବରକୋଳି କେମିତି ନେଉନୁ? ଡବାଟା ଯଦି ଦେମି ତାହେଲେ ମୋତେ ଅଧ କରିକି ଦେଇଯିବୁ, ତୁ ଅଧ ନେଇଯିବୁ। ଆଉ କିଛି ନା ଆହୁରି ମୁଁ କହୁଛି ମୋତେ କରିକି ଦିଅନ୍ତୁ ବୋଲି। ତେଲ ମସଲା ନାହିଁ ବୋଲି ମାମା ଏଥର ଆଚାର କେହି ନେଇନାହାନ୍ତି। ବନ୍ଧାକୋବି ଫୁଲକୋବି ଏଥର ହେଇଥିଲା। ଝାଡ଼ା ଏଟା ହେଉଛି ଇଏନି ନା ଏଇ ସଣ୍ଡେ ତାର ଯାତ୍ରା କରିଦେଲା, ତାପରେ ଡେରି ହେଲା ଲଗାଟା ନେବୁ ନା। ଏଇ ଯେଉଁ ଏଇ ବୋଇତାଳୁ ଛୋଟିଆଟେ ଅଛି ନେଉନି ହେଇଠି କୋଉଠି ହେଇଠିକି ଯା ଛୋଟିଆଟେ ଅଛି ତାକୁ ହେନି ହେଇଠି ରଖିଲି ତାକୁ ନେବୁ କହୁନି। ହେଇଠି ଗୋଟେ ଛୋଟିଆ ବୋଇତାଳୁଟେ ଅଛି। ଛୋଟ ବୋଲି ଏଡ଼ିକି ବୋଇତାଳୁ ନେବୁ ନା ଏଡ଼େ ବୋଇତାଳୁ ନେବୁ? ଛିଣ୍ଡେଇ ହେବ ନା ହେବନି? ସେଥିରୁ ଗଛ ଗଛ ମାନ ଦେଉଛୁ ଜ୍ୱର ଆପଣଙ୍କୁ ପିଆଜ ଶାଗ ସବୁ ଶୁଖିଯାଇଛି, କଞ୍ଚା ଥିଲେ ସିନା କରିକି ଦେଇଥାନ୍ତି। ସାରୁ କରି ଦେଇଥାନ୍ତି, ପରିବା କରିକି ଦେବା ଲୋକ ତୁ ବେ ବୋଇତାଳୁ ଏଇ ଦେଖ ବେ ଆଇବେ ତ କେଇଟିବେ, ତୋ ଆଖି କେଇଟିବେ ବେ, ତୋ ଆଖି କାଇଁବେ ହେଇବେ ବୋଇତାଳୁ ଯା ଖାଇଯା। କାହିଁଲେ କି ସେ ଫୁଲ ବା ଭଲ ଫୁଲ ଜାଣିଛୁ ନା ବଜାରରେ ନେଉଛନ୍ତି। ପୁଅ କହୁଥିଲା ମା ସେ ଫୁଲ ନେଉଛନ୍ତି, ପତ୍ର ନେଉନାହାନ୍ତି, ଖାଲି ଫୁଲ ନେଉଛନ୍ତି। ହଁ ଲୋ ଫୁଲ କଣ ଏଇ ପତ୍ରକୁ ଆମେ କାଟିକି ଶାଗ କରୁ। ବୋଇତାଳୁ ବୋଇତାଳୁ ଛୁଆ ଛୁଆ ହେଉଛି ମେଘ ହେଲେ ଆହୁରି ବୋଇତାଳୁ ହେଲେ ହେଠି ଗୋଟେ ବୋଇତାଳୁ ହେଇଯିବ। ଆହୁରି ବଡ଼ ବୋଇତାଳୁ ହେଇଥିଲା 4 କିଲୋ ଖଣ୍ଡେ ହେବ ନା 3 କିଲୋ ଖଣ୍ଡେ ବୋଇତାଳୁ। ଆମେ 3 ଜଣ କିଲେ ଖାଇନୁ ଏଇ ଜାଗର ଦିନ। ଶୁଖିଲା ନଡ଼ିଆ ନେଇକି ଚୋବେଇବି ବସିକି, ତାକୁ ଛଡ଼େଇବ। ପଇସା ଦେଇକି ଗଛ ନଡ଼ିଆ ହେଲାନି, ଶୁଖିଲା ଖାଇଲା ଭଲ ହେଇନି ନା ଏଥର ସବୁ ଚିଙ୍କିଡ଼ି ଚିଙ୍କିଡ଼ି ହେଇଛି। ଆଗ ଭଳି ଆଉ ନଡ଼ିଆ ହଉନି କାହିଁକି ଜାଣି। ଟାୱାର ଗୋଟେ ବର୍ଷ ଗରମ ପଡ଼ିଗଲା ନା ଆଉ ସୁଧ ହବନି। ଆଗ ଲାଗୁନାଇଲ
ରାଗ ଲାଗୁନି ଆନେଇକି କ'ଣ କରିବି ନା ଖରା ରାଗ ଯେତିକି ସେତିକି ଇଏ ପାଇଁ ରାଗ ବେଶୀ ଲାଗିବନି କି ଖରା ହେଇଗଲାନି ତ ସେ ରାଗ ବେଶୀ ଲାଗିବନି। ଗୋଟେ ପାକଲା ଲଙ୍କା ଦେଇଛି ସେଠି ଗଛ ନ ପକେଇଦେବୁ ମରିଯିବ। ହଉଥିବ ତୁ ଖାଲି ଖାଉଥିବୁ ପକୁଡ଼ି। ଏଇଟା ହେଲା ଘଷି। ହଁ ଯାଉଛି। এটা ହେଲା ଆମ ବାଛୁରୀ ଆଉ ଏଇଟା ହେଲା କୁକୁଡ଼ା। ଇଲେ କିରେ ତୁ କେମିତି ଡିଆଁ ମାରୁଛୁ? ତା ଉପରେ ଚଢି ଯାଉଛୁ ଅଭଦ୍ର କୁକୁଡ଼ା ନେଇ ବିଲେଇ ନେଇ। ହଁ କୁକୁଡ଼ା ବିଲେଇ ସେ। ଏଇଟା ହେଲା ଆମ ନଳକୂଅ। ଇଏ ହେଲା ଆମ ପୁରୁଣା ଘର। ଆଗରୁ ଆମେ ଏଠି ସମସ୍ତେ ମିଶିକି ରହୁଥିଲୁ। ଏଇଠି ଆମ କିଚେନ୍ ଫିଚେନ୍ ବନା ହେଇଥିଲା। ଏବେ ଆମେ ତ ସେପଟକୁ ସିଫ୍ଟ ହେଇଯାଇଛୁ। ଏଇଟା ହେଲା ଆମର ସିପୁନ ବାବୁ ଶୋଇକି ଗଡ଼େଇ ଗଡ଼େଇ ଉଠୁଛନ୍ତି। ତ ତମର ଆଜି କୁଆଡ଼େ ଯୁଦ୍ଧ ହେଇଛି? ଚୁଲି ସାନ ମାଙ୍କର ରୋଷେଇ ଘର। ଇଏ ହେଲା ହଲ୍ ଯେଉଁଟାକି ବଙ୍ଗଳା ଆମେ ଏଠି କୁହାଯାଏ। ଏଠି ଗୋଟେ ଛୋଟ ରୁମ୍। ଏଇଟା ହେଲା ଗୋଟେ ରୁମ୍। ଏଇଠି ଆଗରୁ ଆମେ ରହୁଥିଲୁ କିନ୍ତୁ ଏବେ ମାମା ସୀମା ଏଠି ନଣନ୍ଦ 2 ଜଣ ଶୋଉଛନ୍ତି। ଏଇଟା ତାଙ୍କ ରୁମ୍। ଏଇଟା ହେଲା ଆମ ସାନ ବାପାଙ୍କ ରୁମ୍। ଏ ଦେଖନ୍ତୁ ତାଙ୍କର କୋରୋନା ଟାଇମ୍ର ଫଟୋ। ତଣ୍ଟି କୁଣ୍ଡ ହେଇଛି ଥଣ୍ଡାରୁ ଭିତରେ ଥଣ୍ଡା ହେଇଗଲାଣି। ଜଲ୍ଦି ବଢୁ। ଆର ଥର ଆସିଲେ କାଟିବ ନା କ'ଣ? ବର୍ଷିକିଆ ମୁଁ ନେଲି ଡବା। ଦେଖିଆ କୋଳି ଟିକେ ଚୋରି କରିକି ନେଇଯିବା। ନା ରଖିଦେବି ଟିକେ ଡବାରେ ଟିକେ ରଖିଦେବି କି? ইয়াର ଭଣ୍ଡା କାଢ଼ିକି ଖାଇ ଦେଇଛନ୍ତି ବୋଧେ। ଏ କଦଳୀ କାନ୍ଦିର ଭଣ୍ଡା କାଢ଼ିକି ଖାଇ ଦେଇଛନ୍ତି ବୋଧେ। ହଁ ମୋ ଦୋକାନ ବୋଉଙ୍କର ଗେଣ୍ଡୁ ଫୁଲ ବଗିଚା। ଆଗରୁ ତ ବହୁତ ଫୁଟିଥିଲା, ଏବେ ମରି ମରି ଏତିକି ଅଛି। କାଲି